ଠାକୁର ଏକ ନା ଦୁଇ, ଈଶ୍ୱର ଏକ ନା ଦୁଇ, ଏପର୍ଯ୍ୟନ୍ତ ଆମର ସିଦ୍ଧାନ୍ତରେ ଆମେ ପହଞ୍ଚିନେ ଯେ ଈଶ୍ୱର ଏକ ବୋଲି। ଯଦି ଈଶ୍ୱର ଏକ, ଆମେ ଗୋଟିଏ ନାମରେ ଡାକିଲେ ସେ ଶୁଣି। ପୁଣି ଗୋଟେ ସୁନ୍ଦର କଥା, ଯଦି ଈଶ୍ୱର ସର୍ବତ୍ର ବିଦ୍ୟମାନ, ସବୁଠାରେ ବିଦ୍ୟମାନ, ସର୍ବଶକ୍ତିମାନ, ସବୁଠାରେ ପରିପୂର୍ଣ୍ଣ ହେଇ ଅଛନ୍ତି, ତାହେଲେ ଯଦି ଏ କଥା ସାଧକ ଜାଣିଛି, ତାହେଲେ ସେ ଠାକୁରଙ୍କୁ ଡାକିବ କେମିତି? ଏକ୍ଜାମ୍ପଲ, ବିଶ୍ୱମ୍ବର ବାବା ମୋ ପାଖରେ ବସିଛନ୍ତି। ବିଶ୍ୱମ୍ବର ବାବାଙ୍କୁ ମୁଁ ଦେଖୁଛି, ସେ ମଧ୍ୟ ମୋତେ ଦେଖୁଛନ୍ତି। ମୁଁ ଯଦି ତାଙ୍କୁ ବଡ଼ ପାଟିରେ ଏବଂ ଜୋରେ ଏବଂ ଧୀରେ ମଧ୍ୟ ହଉ ଯଦି ନାଁ ଧରି ଡାକିବି ବାରମ୍ବାର, ତାଙ୍କୁ ଭଲ ଲାଗିବ? ଚିନ୍ତା କରି ଦେଖ। ଯିଏ ଜାଣିନାହିଁ ଈଶ୍ୱର କେଉଁଠି ଅଛନ୍ତି, ତାହେଲେ ସେ କ'ଣ କରିବେ ନା ଈଶ୍ୱରଙ୍କୁ ବଡ଼ ପାଟିରେ ଡାକିବେ। ଯିଏ ଜାଣିଛି ସେ କାହିଁ ଡାକିବ? ସେ ଦର୍ଶନ କରିବ ଏବଂ ଅନୁଭବ କରିବ।